ତାଳଚେରରେ ଟିକାକରଣକୁ ନେଇ ବ୍ୟାପକ ଅନିୟମିତତା। ତାଳଚେର ପୌର ପରିଷଦର ୱାର୍ଡ ନମ୍ବର 19 ଅନ୍ତର୍ଗତ ହାଣ୍ଡିଧୁଆ ପ୍ରାଥମିକ ବିଦ୍ୟାଳୟରେ ଟିକାକରଣ ବେଳେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନିର୍ଦ୍ଦେଶକ୍ରମେ ଏହାକୁ କେବଳ ୱାର୍ଡ ନମ୍ବର 19 ବାସିନ୍ଦାଙ୍କ ପାଇଁ ସୀମିତ ରଖାଯାଇ ଅନ୍ୟ ଜାଗାରୁ ଟିକା ନେବା ପାଇଁ ଆସିଥିବା ଲୋକମାନଙ୍କୁ ଫେରାଇ ଦିଆଯାଇଥିବାର ବ୍ୟାପକ ଗଣ୍ଡଗୋଳ ହୋଇଛି। ଟିକାକରଣ ବେଳେ ବିଭିନ୍ନ ୱାର୍ଡରୁ ଟିକା ନେବା ପାଇଁ ଆସିଥିବା ଲୋକମାନଙ୍କୁ ଟିକା ଦେବାକୁ ରୋକଠୋକ୍ ମନା କରିଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଏଠି ପ୍ରଶ୍ନ ଉଠୁ ଯେ ସର୍ବସାଧାରଣଙ୍କ ପାଇଁ ଏହି ସ୍ଥାନଟିକୁ ଚୟନ କରାଯାଇଥିବା ବେଳେ କେବଳ ନିଜ ଲୋକଙ୍କୁ ଟିକା ଦିଆଯାଇ ଶସ୍ତା ରାଜନୀତି କରିବା କେତେଦୂର ଯଥାର୍ଥ। ତେବେ ଟିକା ପାଇଁ ଆସିଥିବା ସଚେତନତା ନାଗରିକମାନେ ଏଥିପ୍ରତି ନିଜର କ୍ଷୋଭ ପ୍ରକାଶ କରିଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ପୋଲିସ ପ୍ରଶାସନ କିଛି ମିଳିଛି କି? ଆମେ କାଲି ଆଜ୍ଞା ପାଞ୍ଚଟା ରାତିରୁ ତେଲିସାହି ଭିତରେ ଦିଆହଉଥିଲା ଟିକା। ଆମକୁ କହିଲେ ମ୍ୟାଡ଼ାମ ଅପେକ୍ଷା କରନ୍ତୁ, ଆମେ ସେଠୁ ଅପେକ୍ଷା କରି ରହିଥିଲୁ। ପଛ ଲୋକ ଗୁଡ଼ାକ ଆସିକିନି ଆଗ ଟିକା ନେଇକି ଗଲେ ଆମେ ଠିଆ ହେଲୁ। ଆମକୁ କହିଲେ ତୁମେ ୟୁପି ସ୍କୁଲଟେ ଦିଆହେଉଛି, ତୁମେ ଟିକା ନେବ। ଆଜି କହୁଛନ୍ତି ହାଣ୍ଡି ଦେବା ଲୋକମାନେ ଆମ ଗାଁ ଲୋକ ଆଜି ଟିକା ନେବେ, ତୁମେ କାଲିକି ନେବ। ଆଜି 15 ଦିନ ପରେ ନେବ। ଆମେ ଯଦି ଆମ ଗାଁ ଲୋକ ଯଦି ମରିଯିବେ ତାହେଲେ ତାଙ୍କ ଗାଁ ଲୋକ କ'ଣ କରିବ? ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ନରସିଂହପୁର ଟାଉନ ପରିକ୍ରମା କରି ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଠିକା ସଂସ୍ଥା L&T ବିରୋଧରେ ନାରାବାଜି କରିଥିଲେ। ନରସିଂହପୁର ଅଞ୍ଚଳର ସମସ୍ତ ଚାଷଜମିକୁ ଜଳସେଚିତ କରିବା ପାଇଁ 2015 ମସିହାରେ 378 କୋଟି ଟଙ୍କା ବ୍ୟୟରେ ନରସିଂହପୁର ବ୍ଲକରେ L&T ଠିକା ସଂସ୍ଥା ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ବୃହତ ଜଳସେଚନ ପ୍ରକଳ୍ପ ନରସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ପ୍ରକଳ୍ପ ମାଧ୍ୟମରେ ମହାନଦୀରୁ ପାଣି ଉଠାଯାଇ ଚାଷଜମିଗୁଡ଼ିକୁ ଜଳସେଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଅନେକ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ଆଧାରରେ ରହିଛି, ଆଉ ଯେଉଁ କିଛି ଅଞ୍ଚଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ସେଠାରେ ମଧ୍ୟ ଚାଷଜମିଗୁଡ଼ିକରେ ପାଣି ମାଡ଼ିପାରୁନାହିଁ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନରସିଂହପୁର ଅଞ୍ଚଳରେ ଏବେ ବର୍ଷା ନ ହେବା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। ଚାଷଜମିରେ ପାଣି ମଡ଼ାଇବା ପାଇଁ ନରସିଂହପୁରରେ ଥିବା L&T କାର୍ଯ୍ୟାଳୟକୁ ଚାଷୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ମଧ୍ୟ ଚାଷୀମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ବାଲିସାହି ପଞ୍ଚାୟତର ସମିତି ସଭ୍ୟ ଶକ୍ତି ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଯଦି ଆଗାମୀ 7 ଦିନ ଭିତରେ L&T ସମସ୍ତ ଚାଷଜମିରେ ପାଣି ମାଡ଼ିବାର ବ୍ୟବସ୍ଥା ନ କରେ ଏବଂ ନରସିଂହପୁର ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଭାବେ ସରକାର ଘୋଷଣା ନ କରନ୍ତି, ତେବେ ନରସିଂହପୁରର ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପାଣିର ଅସୁବିଧା ହେଉଛି ପର୍ଟିକୁଲାରଲି ଚାଷ କରିବା ପାଇଁ, ଯେହେତୁ L&T ପ୍ରୋଜେକ୍ଟ ଆମର ଏଠି ମେଗା ଲିଫ୍ଟର ନେଇଛି, ତାଙ୍କୁ ଦିଆହେଇଛି ବୋଲି ପଏଣ୍ଟ କହୁଛନ୍ତି, କିନ୍ତୁ ପାଣି ଆସୁନି ବୋଲି ଲୋକମାନଙ୍କର ଅଭିଯୋଗ ଅଛି। ତା ସହିତ ତାଙ୍କର ଚାଷ ଜମିରେ ମଧ୍ୟ ସେ ଚାଷ କରୁନାହାନ୍ତି, ଏ ବର୍ଷ ମରୁଡ଼ି ହେଇଛି ବୋଲି ସେ ଆଣିଛନ୍ତି କମ୍ପ୍ଲେନ୍ ମୋ ପାଖକୁ। ମୁଁ ଏହି ବିଷୟରେ L&T ଏବଂ ମାଇନର ଇରିଗେସନ୍ ସହିତ କଥା ହେବି, ଯଦି ପାଣି ଯାଉନି ସେ ବିଷୟରେ ସପ୍ତାହ ଭିତରେ ଚେଷ୍ଟା କରିବି ଗୋଟେ ମିଟିଂ ଆରେଞ୍ଜ କରିବା ପାଇଁ। ଲୋକଙ୍କ ଗାଁ ପ୍ରତିନିଧି କାଉନସିଲର ଅଛନ୍ତି ତାଙ୍କ ସହିତ, ଏବଂ କହିବେ ତାପରେ ଗୋଟେ ରିପୋର୍ଟ ଦେବ, ସେଇ ଅନୁସାରେ ମୁଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରିବି। ନରସିଂହପୁର ଏକ କୃଷି ପ୍ରଧାନ ବ୍ଲକ, ବାଲିସାହି ତା ଦେହରେ ଅନ୍ତର୍ଭୁକ୍ତ। ବାଲିସାହିର ଯାହା ଅବସ୍ଥା ଆଇଲେ ଜମିର ଅବସ୍ଥା, ମାନେ ଜମି ଯେହେତୁ ସ୍ୱଳ୍ପ ବୃଷ୍ଟି ହେଇଛି, ବର୍ଷାର ପରିମାଣ କମ୍ ଅଛି, ତେଣୁ ଜମି ପୁରା ଫାଟିକି ଆଁ କରିଛି, ଯାହାକି ଚାଷୀମାନେ କହୁଛନ୍ତି ଲଙ୍ଗଳ ଗାର ମଧ୍ୟ ଏପର୍ଯ୍ୟନ୍ତ ଯାଏଁ ବାଜିନି। ତେଣୁ ଆମର ଏଠି ତାକୁ ବଞ୍ଚାଇବା ପାଇଁ ଆମର ସରକାରଙ୍କ ତରଫରୁ ମେଗା ଲିଫ୍ଟ ଯୋଜନା ହୋଇଥିଲା, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ଯାଏଁ ସେମାନେ ଯେଉଁ କାମ କରିଛନ୍ତି L&T ବାଲା, ସେ ତାଙ୍କ ମନ ଇଚ୍ଛା କରିଛନ୍ତି, କୌଣସି ଚାଷୀ କି କୌଣସି କୃଷକକୁ ତା ଭିତରେ ଅନ୍ତର୍ଭୁକ୍ତ କରିନାହାନ୍ତି। ତାଙ୍କ ପାଇଁ ସେ ପ୍ରୋଜେକ୍ଟ ତିଆରି ହୋଇଥିଲା ଜମିକି ଜଳ, ସେ ଜଳ ବିନ୍ଦୁଏ ମଧ୍ୟ କୌଣସି ଜାଗାକୁ ଯାଉନାହିଁ। ତେଣୁ ଆମର ଦାବି ହେଲା, ପ୍ରଥମ ଦାବି ହେଲା, ଯେହେତୁ କୃଷକମାନେ ହତାଶ ହୋଇଛନ୍ତି, ଚାଷୀମାନେ ଯେଉଁମାନେ କି ଭାରତର ଅଙ୍ଗବିଶେଷ, ଯେଉଁଟାକି ଲାଲବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, ତେଣୁ ସେଇ ହିସାବରେ ଚାଷୀମାନଙ୍କର
ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟାଇବା ପାଇଁ ସହାୟତା ରାଶି ସରକାର ମରୁଡ଼ି ସହାୟତା ରାଶି ପ୍ରଥମ ଜିନିଷ ଘୋଷଣା କରନ୍ତୁ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଦେଇଛନ୍ତି ଏଲ୍ଏନ୍ଟିର ପଏଣ୍ଟ ମାନ, ସେ ପଏଣ୍ଟ ମାନଙ୍କୁ ସେଠୁ ଉଠାଇକି ଅଲଗା ଜାଗାରେ ଦିଅନ୍ତୁ। ଯେଉଁ ଜାଗା ଗୁଡ଼ା ଆମେ କହିଛୁ, ଆମେ ବି ଅଧିକା ପଏଣ୍ଟ ଲେଖିନୁ, 12 ପଏଣ୍ଟ ଲେଖିଛୁ, ସେ ପଏଣ୍ଟକୁ ସେମାନେ ସେ ଜାଗାକୁ ବିସ୍ଥାପିତ କରନ୍ତୁ, ନହେଲେ ନାହିଁ ନୂତନ ଆଡ଼୍ କରନ୍ତୁ ପଏଣ୍ଟ। ତୃତୀୟ ଜିନିଷ ହେଲା ଯେ ଯାହା ବି କରୁଛନ୍ତି ଏଲ୍ଏନ୍ଡି ବାଲା, ଯେଉଁମାନେ କୃଷକ, ଯେଉଁମାନେ ସେ ଚକର ଯେଉଁ ଜାଗାରେ ଚାଷୀ ଅବସ୍ଥିତ, ସେ ଚାଷୀମାନଙ୍କୁ ନିହାତି ପଚାରିକି କରନ୍ତୁ। ଆମେ ଯେତେବେଳେ ଏଲ୍ଏନ୍ଡି ଅଫିସ୍ ଯାଉଛୁ, ଏଲ୍ଏନ୍ଡି ଅଫିସ୍ରେ ଆମେ କାହାକୁ ପାଉନୁ, ଯଦି ଫୋନ୍ ବୁଲେଇ ବୁଲେଇ ଗୋଟିଏ ଲୋକକୁ ପାଉଛେ ପଟ୍ଟନାୟକ ଖାଇବୁ, ତା ଇଚ୍ଛା ହେଲେ ସେ ଉଠାଉଛି, ଇଚ୍ଛା ନହେଲେ ଫୋନ୍ ଉଠାଉନି। ତେଣୁ ଦୁଃଖର ବିଷୟ, ଯେତେବେଳେ ଚାଷୀମାନେ ଖୋଜୁଛନ୍ତି ପାଣି ପାଇଁ ବ୍ୟାକୁଳ ହେଉଛନ୍ତି, ସେତେବେଳେ ଏଲ୍ଏନ୍ଡି ବାଲାଙ୍କର କୌଣସି ଦେଖା ମିଳୁନି। ଯଦି 200-300 କୋଟି ଟଙ୍କା ପ୍ରୋଜେକ୍ଟ କ'ଣ ଏଲ୍ଏନ୍ଡି ମାନଙ୍କର କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରହିଛି କି? ଏଠି ସରକାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖିକି ଏ ପ୍ରୋଜେକ୍ଟ କରିଛନ୍ତି। ପତ୍ନୀଙ୍କୁ ନିର୍ଯାତନା ଦେଇ ଚର୍ଚ୍ଚାରେ ଥିବା କନେଷ୍ଟବଳ ସୁଶାନ୍ତ ପାତ୍ରଙ୍କ ପଛରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମର୍ଥନ ଥିବା ଅଭିଯୋଗରେ ହୁଲୁସ୍ତୁଲ ରାୟଗଡ଼ା। ଉଭୟ ବିଜେପି ଓ କଂଗ୍ରେସ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀଙ୍କ ବରଖାସ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳର ନେତା। ଗତକାଲି କନେଷ୍ଟବଳ ପ୍ରଜ୍ଞା ମ୍ୟାଡମ୍ ତାଙ୍କେ ଅଭିଯୋଗ ଆଣିଛନ୍ତି, ଯେଉଁ ପ୍ରକାର ଆମ ସୁଶାନ୍ତ ପାତ୍ର ତାଙ୍କ ସ୍ୱାମୀ ଏକ୍ସାଇଜର କନେଷ୍ଟବଳ ଅଛନ୍ତି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ଆଉ ଯେଉଁ ପ୍ରକାର ନିର୍ଯାତନା ଦେଇଛନ୍ତି ତାଙ୍କ ଖୋଲାଖୋଲି ମାଧ୍ୟମରେ କହୁଛନ୍ତି। ଏ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଥିବା ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେବ ନାହିଁ, ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ମୋର ହାତ ଅଛି, ତୁମର କିଛି କରିପାରିବ ନାହିଁ, ନା ଧରି କହିଛନ୍ତି, ତାଙ୍କ ପାଖରେ ପ୍ରୁଫ୍ ଅଛି। ଏବଂ ସାଂସଦ ଭାସ୍କର ରାଓ ଏବଂ ବିଜେଡ଼ିର ସଭାପତି ଯେ ସୁଧୀର ଦାସ, ସେ ମଧ୍ୟ ଲିପ୍ତ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏ ମନ୍ତ୍ରୀଙ୍କୁ ଶୀଘ୍ର ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଜାତୀୟ କଂଗ୍ରେସ ତରଫରୁ। ଆପଣମାନେ ଜାଣିଥିବେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜେ ତାଙ୍କୁ ପୁରସ୍କାର ଦେଇଛନ୍ତି। ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଲା ଜଣେ ଲେଡ଼ି କନଷ୍ଟେବଲ ପ୍ରଜ୍ଞା ଗରାବୁଡ଼ୁଙ୍କର ଯେଉଁଭଳି ଭାବରେ ବୟାନ ସିଏ ତାଙ୍କର ଦେଲେ, ତାଙ୍କର ଦୁଃଖ କାହାଣୀ, ଗତ 6 ମାସ ହେଲାଣି ସେ ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଜଣାଇଲା ପରେ ମଧ୍ୟ ରାଜ୍ୟ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କର ସ୍ୱାର୍ଥକୁ ରଖି ତାଙ୍କୁ ନ୍ୟାୟ ଦେବା ପାଇଁ ବୋଲିକିରି, ତାଙ୍କୁ ସୁରକ୍ଷା ଦେବା ପାଇଁ ବୋଲିକିରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକଜୁଟ ହୋଇଛନ୍ତି ବିଷମକଟକ ମେଡ଼ିକାଲ ଛକ ପାଖରେ। ଆଜି ଏଠି ଆମର ରାଜ୍ୟର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କର କୁଶପତ୍ରିକାକୁ ଦାହ କରିଛୁ। ଆଜି ଯେଉଁଭଳି ଭାବରେ ପ୍ରଜ୍ଞା ଗରାବୁଡ଼ୁ ଉଲ୍ଲେଖ କରିଛନ୍ତି ଯେ ସମସ୍ତ କାର୍ଯ୍ୟ ପ୍ରଚାରରେ ତାଙ୍କର ସ୍ୱାମୀଙ୍କର ଯିଏ ସହାୟତା କରୁଥିଲେ ସିଏ ହେଉଛନ୍ତି ଖୋଦ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଏବଂ ଭାସ୍କର ରାଓ, ସୁଧୀର ଦାସ ଏବଂ ଏଠିକାର ଜଣେ ମଦ ମାଫିଆ ହରି ମହାନ୍ତି ସମ୍ପୃକ୍ତି ଯେଉଁ ଉଲ୍ଲେଖ କରିଛନ୍ତି, ଆଜି ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଜି ରାଜ୍ୟ ସରକାରଙ୍କୁ ଏ ଆନ୍ଦୋଳନ ମାଧ୍ୟମରେ ଆମେ ଅବଗତ କରାଇଦେବା ପାଇଁ ଚାହୁଁଛୁ, ତାଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ। ତାଙ୍କର ଯେଉଁ ନିରବ ଦ୍ରଷ୍ଟା ସାଜିଛନ୍ତି, ତାଙ୍କର ଯେଉଁ ମାନେ ନାରୀ ସୁରକ୍ଷା, ନାରୀର ସମ୍ମାନ କଥା କହୁଛନ୍ତି, କେଉଁଠି ଗଲା ନାରୀର ସମ୍ମାନ, ନାରୀର ସୁରକ୍ଷା କଥା? ଆଜି କାହିଁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାରଙ୍କର? ଏଇଠି ଏସ୍ପି ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କିମ୍ବା ରାଜ୍ୟ ତୃତୀୟ ମହଲାର କଥା ଆଜି ଯେଉଁ ଉଠୁଛି, ଆଜି କାହିଁକି ରାଜ୍ୟ ସରକାର ତାଙ୍କ ମନ୍ତ୍ରିମଣ୍ଡଳରେ ଏଭଳିଆ ଦୁର୍ନୀତିଖୋର ଲୋକକୁ ରଖିଛନ୍ତି? ଆଜି ଇଏ ପ୍ରଥମ ଥର ଇଏର ଉଦାହରଣ ମିଳିନି। ଗତ ଦିନରେ ଯେତେବେଳକୁ ଜିତେନ୍ଦ୍ର ବେହେରାଙ୍କୁ ଯେତେବେଳକୁ କ୍ରାଇମବ୍ରାଞ୍ଚ ଜେରା କରିକି ଧରିଥିଲା, ସେତେବେଳକୁ ମଧ୍ୟ ନିରବ ଦ୍ରଷ୍ଟା ସାଧିଥିଲା, ସେତେବେଳକୁ ରତ୍ନପଥର ମାମଲାକୁ ଦେଖେଇକି ଗଞ୍ଜେଇ ମାମଲାକୁ ଚପେଇ ଦେବା ପାଇଁ ଚାହିଁଥିଲା, ଆଜି ଯେତେବେଳକୁ ପ୍ରଜ୍ଞା ଗରାବୁଡ଼ୁ ସିଧାସଳଖ ଭାବରେ ଲଗେଇଛନ୍ତି, ଆରୋପ ଲଗେଇଛନ୍ତି, ଆଜି ତଥାପି ରାଜ୍ୟ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି, ରାଜ୍ୟ ସରକାର ଚୁପଚାପ ହୋଇକି ରହିଛନ୍ତି। ରାଜ୍ୟ ସରକାର ପଦକ୍ଷେପ କେବେ ନେବେ? ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ଉଙ୍କି ମାରି ଉଠୁଛି। ଆଜି ଏଇଟା ଖାଲି ଗୋଟେ ଟ୍ରେଲର ବୋଲି ଭାବନ୍ତୁ, ଆଜି ଗୋଟେ ସାମାନ୍ୟ ଏଇଠି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏଇ ଆନ୍ଦୋଳନକୁ ଏଇଠି ଆରମ୍ଭ କଲୁ, ଆଉ ଆମେ ଭରସା ବିଶ୍ୱାସ ରଖୁଛୁ ଏ ଯଦି ରାଜ୍ୟ ସରକାର ତୁରନ୍ତ ଯଦି ଆମର ପ୍ରଜ୍ଞା ଗରାବୁଡ଼ୁଙ୍କୁ ସୁରକ୍ଷା ନ ଦିଅନ୍ତି, ତାଙ୍କ ପ୍ରତି ଯଦି ନ୍ୟାୟ ନ କରନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ଦୁର୍ନୀତିଖୋର ଲୋକ ଅଛନ୍ତି ଯିଏକି କଳା ସାମ୍ରାଜ୍ୟ ଆଜି ଗଞ୍ଜେଇ ମାମଲାକୁ ଯେଉଁ ଆଗକୁ ବଢ଼େଇକି ନେଇ ଗଞ୍ଜେଇ ସାମ୍ରାଜ୍ୟ ଯେଉଁ ତାଙ୍କ
ତାଙ୍କର ଏଇଠି କାୟା ବିସ୍ତାର କରିଛନ୍ତି। ରାୟଗଡ଼ା ସୁଦୂର ମାଲକାନଗିରିରୁ ଆରମ୍ଭ କରିକିରି ଭାୟା ରାୟଗଡ଼ା ହେଇକିରି ସାରା ଭାରତବର୍ଷକୁ ଯେଉଁ ଗଞ୍ଜେଇ ଚାଲାଣର ବ୍ୟବସ୍ଥା ସେ ଯଦି ବନ୍ଦ କରନ୍ତି ତାହେଲେ ନିଶ୍ଚିତ ଭାବେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବୁ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି ଯଦି ସେ ମନ୍ତ୍ରୀଙ୍କୁ ଯଦି ସେ ମନ୍ତ୍ରିମଣ୍ଡଳରୁ ବାହାର ନ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଅନଶନକୁ ଓହ୍ଲାଇବୁ। ଗ୍ରାମ୍ୟ ଜଙ୍ଗଲ କିସମରେ କମ୍ୟୁନିଟି ସେଣ୍ଟର ତିଆରି କରି ବିଲ୍ ଉଠାଇ ନେଇଥିବା ଅଭିଯୋଗ। ଚାନ୍ଦବାଲି ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତ ଅଧୀନ ଜନ୍ତୁଆଳି ଗ୍ରାମକୁ 4,00,000 ଟଙ୍କା ବ୍ୟୟ ଅଟକଳରେ ଆସିଥିବା ତାରିଣୀ ମଣ୍ଡପ କମ୍ୟୁନିଟି ସେଣ୍ଟର, ଯାହାକି ଗ୍ରାମରେ ଥିବା ମା ତାରିଣୀଙ୍କ ମନ୍ଦିର ନିକଟରେ ହେବାକୁ ଗ୍ରାମବାସୀମାନେ ସ୍ଥିର କରିଥିଲେ। ମାତ୍ର କିଛି ନିଃସ୍ୱାର୍ଥ ବ୍ୟକ୍ତିମାନଙ୍କ ଇଙ୍ଗିତରେ ବିଭାଗୀୟ ଅଧିକାରୀ ତାରିଣୀ ମନ୍ଦିରଠାରୁ 1 କିଲୋମିଟର ଦୂରରେ ଥିବା ଗ୍ରାମ୍ୟ ଜଙ୍ଗଲ କିସମ ସରକାରୀ ଜମିରେ ଅତ୍ୟନ୍ତ ନିମ୍ନମାନର ଗୃହ ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଗ୍ରାମବାସୀ। ଏହି ବିଷୟରେ ଗ୍ରାମବାସୀମାନେ ବିଡିଓ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି। ଗ୍ରାମ୍ୟ ଜଙ୍ଗଲ କିସମ ଥିବା ଜମିରେ କେମିତି କମ୍ୟୁନିଟି ସେଣ୍ଟର ନିର୍ମାଣ ହେଲା ଏବଂ ଜାଣିଶୁଣି ପ୍ରଶାସନ କେମିତି ଏହାକୁ ସହଯୋଗ କଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ଏହି ବିଷୟରେ ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଛି। ଆମ ମାଆଙ୍କର ଯେଉଁ ଗ୍ରାମବାସୀଙ୍କର ମାଆଙ୍କରୁ ଆସିଥିଲା କମ୍ୟୁନିଟି ସେଣ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ସରକାର ତରଫରୁ ସେଇଟା ଆଣିକି ଏଇଠି କରାଯାଉ କିମ୍ବା ସରକାର ତାଙ୍କର କୌଣସି ଇଏର ଆମକୁ ମାଆଙ୍କ କମ୍ୟୁନିଟି ସେଣ୍ଟର ଗୋଟେ କରାଯାଉ। କାହିଁକି ଲବ ଘର କ୍ଲବ ଘର କରିଛନ୍ତି, ବସାଉଟା କରୁଛନ୍ତି, ଫିଷ୍ଟ ଚାଲିଛି, ଏମିତି ମଦ ବିହା ବି ଚାଲିଛି, ଏରକମ ସବୁ କରୁଛନ୍ତି ସେଠି ଅନଲାଇନ୍ ହେଇଥିଲେ ବର୍ଷକ ଦିନ ଦୁଇ ଦିନ ଦୁର୍ଗା ପୂଜା କାମ ହେଉଛି ମାଆଙ୍କର, ଆଉ ଇଏ ପଣା ସଂକ୍ରାନ୍ତିରେ ନାମ ଯଜ୍ଞ ଏଠି ହେଉଛି, ହଜାର ହଜାର ଲୋକ ହେଉଛନ୍ତି, ତେଣୁ କୀର୍ତ୍ତନ ପାଞ୍ଚ ଆଡ଼ୁ ପାଞ୍ଚ ଦଳ କୀର୍ତ୍ତନ ଭାଇ ବୈଷ୍ଣବ ଭାଇ ଆସୁଛନ୍ତି, ତେଣୁ ଏଠି ରହିବାକୁ ନାହାନ୍ତି, ୟା ଘରେ ତା ଘରେ ଦାଣ୍ଡର ମଶାକୁଟରେ ପଡ଼ିକି ରହୁଛନ୍ତି। ତେଣୁ ଯାହା ହଉ ମାଆଙ୍କ ଦୟା ହଉ ଆଶୀର୍ବାଦ ହଉ ଗ୍ରାମବାସୀଙ୍କ ଆଶୀର୍ବାଦ ହଉ ଗୋଟେ ଆସିଥିଲା ଘର ତାଙ୍କର ତାକୁ ବି ଲାଷ୍ଟକୁ ରାଜନୀତି ପୁରେଇକି ନେଇଗଲେ। ଏବେ ତ ଚାହୁଁଛୁ ଆମର ହେଉଛି ସିଏ କିଏ ସେ କେତେ ବାଟ ପର୍ଯ୍ୟନ୍ତ ଚେର ଅଛି, କିଏ ଇଏ କାମ କରିଛି, ଅସଲ ଦୋଷୀକି ଦଣ୍ଡ ଦିଆଯାଉ ଆମେ ଦାବି କରୁଛୁ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଥିବା ମା ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ସଭାପତି ରାକେଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତି ଓ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ସହ ସମ୍ପାଦକ, କୋଷାଧ୍ୟକ୍ଷ ଓ ବିଭିନ୍ନ ବ୍ଲକ ସଂଘ ସଭାପତି ସମ୍ପାଦକ ସଭ୍ୟମାନେ ସଭାରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକରେ ଥିବା 190ଟି ଗ୍ରାମ ପଞ୍ଚାୟତର 149 ଜଣ ଚତୁର୍ଥ ଶ୍ରେଣୀ ପିଅନ, 19 ଜଣ ରାତ୍ର ଜଗୁଆଳି ଓ 7 ଜଣ ସ୍ୱିପର ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଖୁବ୍ କମ୍ ପାରିଶ୍ରମିକରେ ପାଇ ଏମାନେ ସକାଳ ସନ୍ଧ୍ୟା କାର୍ଯ୍ୟ କଲେ ସୁଦ୍ଧା ସରକାର ଏମାନଙ୍କ ପ୍ରମୁଖ ଦାବି ସମ୍ପର୍କରେ କନପାତ କରୁନଥିବାରୁ ସଭାରେ ଅସନ୍ତୋଷ ବ୍ୟକ୍ତ କରାଗଲା। ବିଭିନ୍ନ ପଞ୍ଚାୟତମାନଙ୍କରେ ରେଭିନ୍ୟୁ ଜେନେରେଟ୍ ସମାନ ହୋଇଥିବାରୁ ସବୁଠି କର୍ମଚାରୀମାନଙ୍କୁ ମିଳୁଥିବା ପାରିଶ୍ରମିକରେ ସମାନତା ରହୁନାହିଁ। ଏପରିକି କେଉଁଠି ମାସକୁ 500 ତ କେଉଁଠି 1,000 ଅତିବେଶୀରେ 1,500 ମିଳେ, ତା ପୁଣି ସଠିକ୍ ସମୟରେ ମିଳେ ନାହିଁ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ସେବା ପ୍ରଦାନ କରିବା ପାଇଁ ଜନସାଧାରଣଙ୍କ ଅଫିସ ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାନବ ସମ୍ବଳର ଆବଶ୍ୟକତା ଅଛି, ଏଣୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ନିଯୁକ୍ତି ନିହାତି ଦରକାର। ଏଣୁ ଏହି ଜିଲ୍ଲାସ୍ତରୀୟ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସମ୍ମାନୀୟ 5T ସଚିବ ସାର୍, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଓ ବିଭାଗୀୟ ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ ନିକଟରେ ଏହି ବିଭାଗରେ ଖାଲିଥିବା ପଦବୀ କର୍ମଚାରୀମାନଙ୍କ ଦାବି ଫାଇଲ୍ଟିକୁ ତୁରନ୍ତ କାର୍ଯ୍ୟକାରୀ କରି ସରକାରୀ ଅନୁଦାନ ପ୍ରଦାନ କରାଯିବା ପାଇଁ ଅନୁରୋଧ କରାଯାଇଛି। ଏ ବିଷୟରେ ବିଧାନସଭା ଭିତରେ ଆଲୋଚନା ହୋଇଛି। ସଂଘ ପକ୍ଷରୁ ବିଧାନସଭା ଆଗରେ ରାଲି, ଧାରଣା ସଭା ହୋଇଥିଲେ ବି କିଛି ସୁଫଳ ମିଳିନାହିଁ, ଏଣୁ ସମସ୍ତ କର୍ମଚାରୀମାନଙ୍କ ସମେତ ସେମାନଙ୍କ ପରିବାରରେ ଅଶାନ୍ତି ହେଉଛି। ଯଦି ଶୀଘ୍ର ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି ତେବେ ସେମାନେ ସପରିବାର ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଦୀର୍ଘ 21 ବର୍ଷ ହେଲା ନବୀନ ବାବୁ ମନ୍ତ୍ରୀ ଅଛନ୍ତି, ହେଲେ ପିଅନ ମାନେ ଏତେ ଦୁଃଖ ବର୍ଷା ଖରା ଖାଇକି ପଞ୍ଚାୟତ ଯେଉଁ ରାଲି ଧାରଣା କରିକି ନବୀନବାବୁ ଆମ କଥା କ'ଣ ଶୁଣୁଛନ୍ତି? କିଛି ଶୁଣୁନାହାନ୍ତି। ସବୁ ଯେଉଁଠି ଯିଏ ରାଲି ଧାରଣା କଲେ ତାଙ୍କୁ କିଛିଟା ହେଲେ ଯୋଗାଡ଼ କରୁଛି, ଆମ ପାଇଁ କିଛି ନାହିଁ। ତାହେଲେ ଆମେ ପଞ୍ଚାୟତରେ ରହିକି ମୂଲ୍ୟ କ'ଣ? ପଞ୍ଚାୟତରେ ଆମକୁ ରକ୍ଷା କଲା କିନ୍ତୁ ଆମର ମଜୁରୀ କିଛି ନାହିଁ, ଆମେ ଭୋକ ଉପାସରେ ମରୁଛୁ 300, 200, 100 ପାଇକି। ଆମ କଥା ଟିକେ ଶୁଣନ୍ତୁ ଏଥରକ ନବୀନବାବୁ, ଆମେ ତୁମ ପାଖକୁ ଅନୁରୋଧ କରୁଛୁ। ଆମ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗ୍ରାମ ପଞ୍ଚାୟତ ସଂଘର ନିବେଦନ କରୁଅଛୁ କି ଦୀର୍ଘ ଦିନ ଆମ ଭାଇମାନେ ଏବଂ ଭଉଣୀମାନେ ବିଶେଷ କରି 100ରୁ ଆରମ୍ଭ କରି ଦରମା ପାଇ ଯେଉଁ କଷ୍ଟ ଅନୁଭବ କରୁଛୁ ତାର ଫଳପ୍ରଦ ପାଇଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଅଛୁ। ବିଶେଷ ଗଣଧାରଣା ଦେଲେ ମଧ୍ୟ କିଛି କର୍ଣ୍ଣପାତ ଶୁଣୁନାହାନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଲୋକମାନଙ୍କର ସେବା କରୁଅଛୁ,
କିନ୍ତୁ ତାର ଫଳସ୍ୱରୂପ ଆମେ ସାଧାରଣ ମଜୁରିଟିଏ ବି ପାଇପାରୁନାହୁଁ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ସାହେବ ଆମର ଗ୍ରାମ ପଞ୍ଚାୟତ ମନ୍ତ୍ରୀ ସାହେବ ଏବଂ 5 ସଚିବଙ୍କୁ ଅନୁରୋଧ କରୁଅଛୁ ଆମମାନଙ୍କ ଦୁଃଖକୁ ଗ୍ରହଣ କରି ଅନୁରୋଧକୁ ଗ୍ରହଣ କରି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସଙ୍ଗେ ସଙ୍ଗେ ଆମକୁ ଦୈନିକ ମଜୁରୀ ହିସାବରେ କିଛି ସରକାରଙ୍କ ତରଫରୁ ପାଉଣା ଦିଆଗଲେ ଆମେ ସରକାରଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। ନୂଆପଡ଼ା ଜିଲ୍ଲା କମନା ବ୍ଲକ କୁରୁମ୍ପୁରୀ ପଞ୍ଚାୟତର ଡିଆମୁଣ୍ଡା ଗ୍ରାମରେ ଏକ ପରିବାର 4 ବିକଳାଙ୍ଗକୁ ଆଜି ପର୍ଯ୍ୟନ୍ତ କୌଣସି ଭତ୍ତା ବା ସରକାରୀ ସୁବିଧା ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଡିଆମୁଣ୍ଡା ଗ୍ରାମର କୀର୍ତ୍ତନ ମାଝୀଙ୍କ 3 ପୁଅ ଓ ଗୋଟିଏ ଝିଅ, ସେମାନେ ସମସ୍ତେ ବିକଳାଙ୍ଗ ଓ ମୁକ। ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ ଏମାନଙ୍କ ପାଇଁ ସରକାର ପାଖରେ କିଛି ଯୋଜନା ନାହିଁ। ଗତବର୍ଷ କଂଗ୍ରେସ ଜିଲ୍ଲା ସଭାପତି ଆସିଥିଲେ ଓ ତାଙ୍କ ପୁଅ ପାଇଁ ଏକ ହ୍ୱିଲ୍ ଚେୟାର ଦେଇକି ଯାଇଛନ୍ତି ଓ କମନା ବ୍ଲକ ଭିଡିଓ ଆସିଥିବା କଥା କହିଛନ୍ତି। ତାଙ୍କୁ ଘରଟିଏ ଓ ଜମି ମରାମତି ଦୋକାନ ଗୋଟିଏ କରିବା ପାଇଁ 50,000 ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିବା ତାଙ୍କ ମା କହୁଛନ୍ତି। ଏବେ ବି ସେମାନେ ଧାର କରଜ କରି ଦୋକାନ ଘରଟିଏ କରି ଚାହିଁ ବସିଛନ୍ତି। ଏକ ବର୍ଷରୁ ଅଧିକ ହେଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ରାଜ୍ୟ ସରକାରଙ୍କ ପିପିଲି ଚାନ୍ଦୁଆର ଉନ୍ନତି। ଟୋଲ୍ଗେଟ୍ ନିକଟରେ ଥିବା ଚାନ୍ଦୁଆ ମାର୍କେଟ କମ୍ପ୍ଲେକ୍ସ ବୁଲି ଦେଖିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତାଙ୍କ ସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ପରିଦର୍ଶନ କରିଛନ୍ତି। ପିପିଲି ଏନ୍ଏସି ଅଧୀନରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ଦିଗରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେଉଁ ପିପିଲି କ୍ୟାପ୍ଲିକ ଆର୍ଟିସାନ ମାନଙ୍କର ପାଇଁ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଯେଉଁ କ୍ରାଫ୍ଟ ଭିଲେଜ ତିଆରି କରାଯାଇଛି, ତାକୁ କେମିତି ଆମେ ଅତି ଶୀଘ୍ର ଫଙ୍କସନାଲ କରିବା ତା ଉପରେ ଆମେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ କରିଛୁ। ଅର୍ କେମିତି ଯେଉଁ ଆର୍ଟିସାନ ମାନେ ଅଛନ୍ତି, ଏଇ ନ୍ୟାସନାଲ ହାଇୱେ ହେଲା ପରେ ଭଲ ଲୋକେସନ ଅଛି ଏସେଟ୍ରା, କେମିତି ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରାଯିବ, କେଉଁ ମଡ଼େଲରେ ଲୋକମାନଙ୍କୁ ଆମେ ଏଇଟା ଦେବୁ, ଏଇସବୁ ଜିନିଷ ଉପରେ ଡିଟେଲ ଡିସ୍କସନ ହେଇଛି। ବେସିକାଲି ଆମର ମେନ୍ ପର୍ପଜ୍ ଏଇ ଆସେଟ୍ରେ ରହୁଛି କେମିତି ଆର୍ଟିସାନ ମାନଙ୍କର ଲାଇଭଲିହୁଡ୍ ସପୋର୍ଟ, ଟୁରିଜମର ପ୍ରମୋସନ, କେମିତି ଆର୍ଟିସାନ ମାନଙ୍କର ବି ଇନକମ୍ ଇନହାନ୍ସ ହବ, ଆମର ପୁରୀର ଟୁରିଜମରେ ଆଉ ଗୋଟେ ଭଲ ଆଟ୍ରାକ୍ସନ କେମିତି ଆମେ ଯୋଡ଼ିପାରିବା, ସେ ଦୁଇଟା ଜିନିଷକୁ ମନେ ରଖିକରି ୱି ଆର୍ ପ୍ରାୟୋରିଟାଇଜିଂ ଆଣ୍ଡ ଡିସ୍କସିଂ ୱିଥ୍ ଅଲ୍ ଷ୍ଟେକ୍। ଆମର ଯେଉଁ କ୍ଲଷ୍ଟର ଯେଉଁ ତିଆରି ହେଇଛି ସେଥିରେ ନେଇକି ଟିକେ ଟିକେ ଏମାନଙ୍କର ଭିତରେ କିଛି ଇସ୍ୟୁ ରହୁଛି, ତାକୁ ଆମର ତହସିଲଦାର ଅତି ଶୀଘ୍ର ବସିକରି ସମାଧାନ କରିଥିଲେ। ବିଲକୁଲ ବିଲକୁଲ, ଆମର ସେଥିପାଇଁ ମୁଁ ନିଜେ ଆସିଛି, ଆମର ଟୁରିଜମ ଡିପାର୍ଟମେଣ୍ଟର କନ୍ସଲଟାଣ୍ଟ ହାଇ ଲେଭେଲ ଅଫିସିଆଲ ସମସ୍ତେ ଅଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ବି ଏଟାକୁ ବହୁତ ପ୍ରାୟୋରିଟିରେ ଟେକ୍ଅପ୍ କରୁଛି। ତାଙ୍କୁ ଆମେ ବେଶୀ ବେସିକାଲି ଯୋଡ଼ିଏ ପ୍ରପୋଜାଲ ଦେଲୁ, ଯେହେତୁ ସିଏ ଗୋଟେ ବ୍ୟସ୍ତ ଲୋକ, ତାଙ୍କୁ ଯୋଡ଼ିଏ ପ୍ରସ୍ତାବ ସିଏ ସହନ ସହିତ ସିଏ ଶୁଣିଲେ ସେ କଥାଟାକୁ। ପ୍ରଥମ କଥା ହେଲା, ଯେହେତୁ ଚାନ୍ଦୁଆ ବ୍ୟବସାୟରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଏହା ସହିତ ଯିଏ ଜୀବନ ଜୀବିକା ନିର୍ବାହ କରୁଛି, ଯିଏ ଏହାଦ୍ୱାରା ଦୁଇ ପେଟକୁ ଦାନା ଦେଉଛି, ସେଇମାନଙ୍କୁ ନେଇକି ଦୁଇ ଜଣ ଲୋକ, ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ହେଉ, ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ କରାଯାଉ, ସେଥିରେ 1-2 ଲୋକ ଯାହାକି ଚାନ୍ଦୁଆ ଲୋକ ବାଛିଥିବେ ସେକୁ ନେଇକି ବସାଯିବ, ଯାହା ଆମ ସାଧାରଣ ସଭାରେ ବୈଠକ ହେବ, ସେ ବୈଠକଟା ଉପସ୍ଥାପନ କରିବେ ଆପଣଙ୍କର କଲେକ୍ଟର ମହୋଦୟ ପାଖକୁ, ଚିଫ୍ ମିନିଷ୍ଟର ପାଖକୁ, ଇଭିନ୍ ପ୍ରଧାନମନ୍ତ୍ରୀ ପାଖକୁ। ପ୍ରସ୍ତାବିତ ଇଏ ଯେହେତୁ ପିପିଲି ଚାନ୍ଦୁଆ ପାଇଁ ତିଆରି ହୋଇଥିଲା, ଚାନ୍ଦୁଆ କାରିଗରଙ୍କର ଉନ୍ନତି ପାଇଁ ଇଏ ବ୍ଲକ ତିଆରି ହୋଇଥିଲା, ସେ ଆସିଥିଲେ ଇଏ ବହୁତ ଦିନ ହେଲାଣି ତିଆରି ହୋଇକରି ଅଛି, କୌଣସି କାରଣରୁ ଡିଷ୍ଟ୍ରିବ୍ୟୁଟ୍ ହୋଇପାରିନି, ସେଥିପାଇଁ ଚାନ୍ଦୁଆ କାରିଗରଙ୍କୁ ଡାକିଦେଲା। ଇଏ କେମିତି ଉନ୍ନତି ହେବ, ଏହାର କେମିତି ପ୍ରଚାର ପ୍ରସାର ହେବ, ସେ ନେଇକରି କିଛି କାରିଗର ବିଡ଼ିଓ ତହସିଲଦାର ଆସିକରି ଚାନ୍ଦୁଆ କାରିଗର ସହିତ କଥାବାର୍ତ୍ତା କରି ଯାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଜନନୀ ସୁରକ୍ଷା ଯୋଜନା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମାରିଛି ଫେଲ୍। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଦ୍ୱାରା ବର୍ଷାମୟ ଶିଶୁ ଓ ମାତୃ ସୁରକ୍ଷା ପାଇଁ ଯୋଜନା ରହିଥିବା ବେଳେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁର ମୃତ୍ୟୁ ଘଟିଛି। ଗତକାଲି ପୁରୀ ସଦର ଅଞ୍ଚଳର ଚନ୍ଦନପୁର ପ୍ରତାପ ପୁରୁଷୋତ୍ତମପୁର ଗ୍ରାମର ଅଜିତ ତ୍ରିପାଠୀଙ୍କ ପତ୍ନୀ ପ୍ରଜ୍ଞାସ୍ମିତା ଦାସ ପ୍ରସୂତି ନିମନ୍ତେ ପ୍ରଥମେ ଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଓ ସେଠାରେ ତାଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ପୁରୀ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଆସି ତାଙ୍କ ପତ୍ନୀଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ ଓ ଡାକ୍ତର ମଧ୍ୟ ଚିକିତ୍ସା କରିଥିଲେ, ପରେ ସୁସ୍ଥ ଥିବା କହିଥିଲେ ଡାକ୍ତର ପରିବାର ଲୋକଙ୍କୁ। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ପ୍ରସୂତି ସମୟ ଅପରାହ୍ନ 2 ବଦଳରେ 4 ବିଳମ୍ବରେ ହୋଇଥିଲା, ଯାହା ନିର୍ଦ୍ଧାରିତ ସମୟରେ ଖୋଦ ଡାକ୍ତର ଉପଲବ୍ଧ ନଥିଲେ ମେଡିକାଲରେ, ଯାହାଫଳରେ ନବଜାତ ଶିଶୁର ମୃତ୍ୟୁ ଘଟିଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଜ୍ଞାସ୍ମିତାଙ୍କ ସ୍ୱାମୀ ଓ ପିତା ତାଙ୍କ ସହ ଥିବା ଆଶାକର୍ମୀ ଏବଂ ସେ ଏହିଭଳି ନବଜାତ ଶିଶୁ ମୃତ୍ୟୁ ଅଭିଯୋଗ ଆଣିବା ସହ ଏହି ଘଟଣାର ତଦନ୍ତ ପାଇଁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମୋତେ ଗୋଟେ ଆପଣଙ୍କର ଅଭିଯୋଗ ପତ୍ର ମିଳିଛି ଏବେ, ତ ଡିସ୍କସନ୍ ବି ତାଙ୍କର ପ୍ୟାରେଣ୍ଟସ୍ ଆସିଥିଲେ ଆଉ ତାଙ୍କର
ସମ୍ବନ୍ଧୀୟ ଲୋକମାନେ ଆସିଲେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ଆଉ ଯାହା ମୁଁ ଗ୍ୟାପ୍ ସେଥିରେ ଦେଖିଲି ସେଇଟାକୁ ମୁଁ ଆନାଲାଇଜ୍ କରିବି, ଆଉ ଯଦି କିଏ ତାଙ୍କର ଦୋଷୀ ଥାନ୍ତି ତାହେଲେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏକ୍ସପାଇରି ସାଲାଇନ୍ ଯେଉଁଟା ଲଗାଇଥିଲା ସେଇଟା ଡକ୍ଟରଙ୍କର କୌଣସି ଦୋଷ ନାହିଁ, ସେଥିରେ ଯେଉଁ ଷ୍ଟାଫ୍ ନର୍ସ ମାନେ ଥିଲେ ତାଙ୍କର ନିଆହେଇଛି, ତାଙ୍କର ଷ୍ଟେଟମେଣ୍ଟ ନିଆହେଇଛି, ଆଉ ତାକୁ ଚେଞ୍ଜ କରିବା ପାଇଁ ସେ ଜାଗାରେ ଯେତିକି ଏକ୍ସପାଇରି ଡ୍ରପ୍ ଥିଲା ତାଙ୍କୁ ଚାର୍ଜେସ୍ ଚେଞ୍ଜ କରାହେଇଛି, ଆଉ ସବୁ ମେଡ଼ିସିନ୍କୁ ଆଉ ଥରେ ଚେକ୍ କରାହେଇକି ସବୁ ଏକ୍ସପାଇରି ମେଡ଼ିସିନ୍ ଯେମିତି ନ ରହିବ ତା ପାଇଁ ପଦକ୍ଷେପ ନିଆହେଇଛି, ଆଉ ସେଇ ଜାଗାରୁ ଯେ ଯେଉଁମାନେ କାମ କରୁଥିଲେ ତାଙ୍କୁ ସେ ଜାଗାରୁ ରିମୁଭ୍ କରାହେଇଛି, ତାଙ୍କ ପାଇଁ ଏକ୍ସାମିନେଟରୀ ଆକ୍ସନ୍ ନିଆହେଇଛି। କାଲି ଆଜ୍ଞା ଆମେ ଆସିଥିଲୁ, ଏଠିକି ଆସିଥିଲୁ ଡେଲିଭରି ଇଏରେ ଆସିଥିଲୁ। ପ୍ରଥମେ ଆମେ ଆମର ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଲୁ, ଦେଖାଇଲା ପରେ ସେଠି ଯିଏ ସେ ଥିଲେ ମ୍ୟାଡ଼ାମ ଯିଏ ସେ ଥିଲେ ସେ ପ୍ରଥମେ ଦେଖିକି କହିଲେ ଯେ ଏଇଟା ଟୁ ଫିଙ୍ଗରିଂ ହେଇଛି, ଏଠି ମୁଁ 12 ଯାଏଁ ରଖିବି, ରଖିଲା ପରେ ଏଠି ଦେଖିବି ଯଦି ହେଲା ଯଦି ଏଠି ହେବ, ନଚେତ୍ ଏଠି ଯଦି ହେଲା ଯଦି ସୁବିଧା ଯଦି ହେଲା ନହେଲେ ନାହିଁ ଆପଣଙ୍କୁ ଫରୱାର୍ଡ଼ କରିବି ପୁରୀକି, ମାନେ ଇଏ ପାଇଁକା କରିବି ସିଜରିଂ ପାଇଁକା, କିନ୍ତୁ ଏଠି ଆମର ସୁବିଧା ନାହିଁ। ତା'ପରେ ଆମେ କ'ଣ କଲୁ, ସେଠି ନ ରହିକି ଆମେ ସିଧା ନେଇ ଆସିଲୁ, ଏଠିକି ନେଇ ଆସିଲୁ, ପୁରୀକି ନେଇ ଆସିଲୁ। ପୁରୀକି ଯେତେବେଳେ ଆଣିଲୁ, ଆମର ଯେଉଁ ଅଛନ୍ତି ଯେଉଁ ଏଠି ଏ ଯେଉଁ ଇଏ ଲେବର୍ ରୁମ୍ରେ ଯେଉଁ ମ୍ୟାଡ଼ାମ୍ ଥିଲେ ରଞ୍ଜିତା ପ୍ରଧାନ, ସେ ମ୍ୟାଡ଼ାମ୍ ଥିଲେ, ସିଏ କ'ଣ କଲେ ଆମକୁ ଯେତେବେଳେ ନେଇକି ଆମେ ପ୍ରଥମେ ଇଏ କଲୁ, କଲାପରେ ଆମକୁ କହିଲେ ଯେ କହିଲେ ପିଲାର ବୋଧେ ଡେଲିଭରି ନର୍ମାଲ୍ ହେବ, ଆଉ ତୁମେ କିଛି ଇଏ ହେଉନି, ତୁମେ ନେଇକି ରଖ। ଆମେ ସେଠୁ ଆଣିକରି ରଖିଲୁ, ଏଠି ଆମକୁ ବି ରୁମ୍ ବି କିଛି ନାହିଁ, ତଳଟାରେ ପିଲା ବି ବର୍ତ୍ତମାନ ସେ ପେସେଣ୍ଟ ବି ତଳଟାରେ ଆଜ୍ଞା କରୁଛି, ତାକୁ ବାରମ୍ବାର ଯାଇ ତାଙ୍କୁ କହିଲୁ, ସେ କହିଲେ କାହିଁ ବ୍ୟସ୍ତ ହେଉଛ, ଏଇଟା ପ୍ରଥମ କେସ୍, ତୁମେ କାହିଁକି ସିଜରିଂ କରିବାକୁ କହୁଛ, ସେ ନର୍ମାଲ୍ ହେବ। ପ୍ରଥମେ ତ ଆମେ ଆଜ୍ଞା ଆଜି ଆସିଲୁ, ଆଜି ଆସିଲା ବେଳକୁ ଇଏ କରିକି ତଳଟାରେ ଇଏ କରିକି ରହିଛୁ ଆଜ୍ଞା। ଆମେ ପୂର୍ବରୁ ବି ବହୁତ ଲୋକ ବି ଆଜ୍ଞା ବେଡ୍ ବି ନାହିଁ ଏଠି, ବେଡ୍ର ସୁବିଧା ଆମର ପେନ୍ ହେଲା, ପେନ୍ ହେଲାରୁ ଆମେ ନେଇକରି ଆସିଲୁ, କହିଲେ ଅଣ୍ଟାରେ ହେଉଛି, ନେଇକି ଆସି ଆଗ ଚନ୍ଦନପୁରରେ ଦେଖାଇଲୁ, ଚନ୍ଦନପୁରରେ ଦିଦି କହିଲେ ଯେ କହିଲେ ସବୁ ଠିକ୍ଠାକ୍ ଅଛି, 2 ସୁଦ୍ଧା ପେନ୍ ହେବ ଆଉ ରହିଯାଅ। ଆମେ କହିଲୁ ନାଇଁ ଏଠି ରହିବୁ, ପୁଣି ଲାଷ୍ଟ ମୁଁ 2 ପରେ ଆମେ କହିବୁ କ'ଣ ହେବ, ସେଥିପାଇଁ ଆମେ କହିଲୁ ଏଠି କାହିଁ ରଖିବୁ, ଆମେ ନେଇଯିବୁ ପୁରୀ, ପୁରୀ ନେଇକି ଆସିଲୁ। ପୁରୀ ନେଇକି ଆସିଲା ଭିତରେ ଆମେ ମ୍ୟାଡ଼ାମ୍ ଥିଲେ ସେ ଦେଖୁଥିଲେ, ଦେଖିଲେ ସେଠି ଆମେ କଲୁ, ମୋତେ ଭିତରକୁ ସିକ୍ୟୁରିଟି ଭର୍ତ୍ତି କରିଦେଲେନି, ଭର୍ତ୍ତି କରିଦେଲେନି ଆମର ଜଣେ ଆଶାକର୍ମୀ ହେଡ଼କ୍ୱାର୍ଟର୍ ଅଛନ୍ତି, ମୁଁ ତାଙ୍କୁ କହିଲେ ତୁ ଟିକେ ନେଇଯା ଦେଖେଇକିରି। ହଁ କହିଲେ 2 ସନ୍ଧ୍ୟା 6-7 ଭିତରେ ହେଇଯିବ, ଡକ୍ଟର ଆମକୁ କହିଲେ ଚନ୍ଦନପୁର ଟିକେ କହିଥିଲେ ଦିଦି, ପୁରୀରେ କହିଲେ କ'ଣ ହବ, ୟା ଭିତରେ ଟାଇମ୍ ଆମକୁ କିଛି କହିନଥିଲେ, ସିଏ 12 ଭିତରେ ଦେଖିକ ପେନ୍ ତ ହେଉଛି ନର୍ମାଲ୍ ହେଇଛି, 2 ହେଇଛି ଏମିତି ଆମକୁ କହିଲେ ସବୁ। ତା'ପରେ ମ୍ୟାଡ଼ାମ୍ କହିଲେ ଯେ କହିଲେ ଆମର ନିର୍ମଳା ଦିଦି, ଆମର ମ୍ୟାଡ଼ାମଙ୍କ ନାମ ହେଉଛି ରଜତ ପ୍ରଧାନ, ଆଉ ଇଏ ନିର୍ମଳା ଦିଦି ଆମର ତଥାପି ପଚାରିଲେ ଯେ ମ୍ୟାଡ଼ାମ୍ ଆମେ କ'ଣ କରିବୁ, ଇଏ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ କ'ଣ ସାଲାଇନ୍ ହେରିକା ଦେବ କି କ'ଣ କରିବ, ନାଇଁ ଆରେ ସେ ନର୍ମାଲ୍ରେ ହେବ, ତୁମେ କାହିଁକି ଇଏ କରୁଛ, ସେ ନର୍ମାଲ୍ରେ ହେବ କହିଲେ। ତା'ପରେ ଆମେ ରହିଲୁ, ଆସିକରି ବସିଲୁ ବାହାରେ, ବାହାରେ ବସିଲା ପରେ 2-3 ବେଳକୁ ପୁଣି ଯାଇକି ଦେଖାଇଲା ବେଳକୁ କହିଲେ ଯେଉଁ ପଛରେ ଇଏ କଲେ କହିଲେ ନାଇଁ ଛୁଆର କ'ଣ ହାର୍ଟବିଟ୍ ଶୁଭୁନି, ରୋକିଦେଇଛି, ତୁମେ ଯାଇକି ଟିକେ ଅଲ୍ଟ୍ରାସାଉଣ୍ଡ କରିଦିଅ। ଆମେ ଯାଇ ଅଲ୍ଟ୍ରାସାଉଣ୍ଡ କଲା ପରେ ଶ୍ରୀମନ୍ଦିରରେ, ନା ନା ମେଡ଼ିକାଲ କଲେ, ସମୟ ହେଇଥିଲା 6:30 ପରେ ହେଇଯାଇଥିଲା। କାଲି ରାତିରେ ମୁଁ ଖବର ପାଇଲି ଝିଅର ପେନ୍ ହେଉଛି, ଆମେ ସକାଳୁ ସାଙ୍ଗେ ସାଙ୍ଗେ ଆସିଲୁ, ଫୋନ୍ ପାଇକିରି ଆସିଲା ପରେ ଶୁଣିଲୁ ଚନ୍ଦନପୁର ଡାକ୍ତରଖାନାରେ ଅଛନ୍ତି, ଚନ୍ଦନପୁର ଯେଉଁ ପଞ୍ଚାୟତ ଡାକ୍ତରଖାନା, ପଞ୍ଚାୟତ ଡାକ୍ତରଖାନା ପହଞ୍ଚିଲାକୁ ଝିଅ କହିଲେ ନାଇଁ ପଞ୍ଚାୟତ ଡାକ୍ତରଖାନା କହିଲେ 1-2 ଯାଏଁ ଅପେକ୍ଷା କର, ଯଦି ନର୍ମାଲ୍ ହେବ ହେବ, ନହେଲେ ସିଜରିଂ କଲେ ଯଦି ହେବାକୁ ପଡ଼ିବ ତୁମେ ପୁରୀ ନେଇଯିବ। ଇଏ କହିଲେ ଇଏ ଜୁଇଁ ଆମର କହିଲେ କାହିଁକି ଆମେ ଏଠି ରଖିବୁ, କାହିଁକି ଏତେ ପାଲାପ କରିବୁ, ତମ ଲାଷ୍ଟ ମୋମେଣ୍ଟକୁ କହିବ ନେଇକି ଯାଉ ପୁରୀ, ଆମେ ଡାଇରେକ୍ଟ ପୁରୀ ନେଇଯିବୁ। ପୁରୀ ଆଣିକିରି ଏଠି 11 ସୁଦ୍ଧା ପହଞ୍ଚିଲେ, ପହଞ୍ଚିକିରି ମେଡ଼ିକାଲରେ ଦେଖାଇଲେ, ମେଡ଼ିକାଲ ଦେଖାଇଲେ ସେ କହିଲେ ପିଲା ଠିକ୍ ଅଛି, ସବୁ ଠିକ୍ ଅଛି, ଦେଖ ଫାଷ୍ଟ ଡେଲିଭରି ଆମେ ନର୍ମାଲ୍ ଚେଷ୍ଟା କରିବୁ କରିବା ପାଇଁ, 2 ଫିଙ୍ଗର ଆସିଛି, 3 ଫିଙ୍ଗର ଆସିଲେ କରିଦେବୁ, ଯଦି ନହେଲା ସିଜରିଂ କରିବୁ, 2 ଯାଏଁ ତୁମେ ଅପେକ୍ଷା କର। ଆଚ୍ଛା 2 ବେଳକୁ 1:30 ବେଳକୁ ଯାଇ ପଚାରିଲି ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଗୋଟେ ଝିଅଟେ ଅଛି, ବୋଲି କେ ଏମିତି ପେନ୍ ହେଉଛି, 2 ଯାଏଁ ସେ କହିଥିଲେ 1:30 ହେଇଛି, କ'ଣ କରିବା, ନା ଡାକ୍ତର ଅଛନ୍ତି ଭିତରେ, ମୁଁ କହିଲି ମୁଁ ଆଣିବି ପେସେଣ୍ଟ, ନା ଆଣ, ମୁଁ ଯେତେବେଳେ ପେସେଣ୍ଟ ଧରିକି ନେଇକିରି ଗଲି କହିଲେ ଡାକ୍ତର ନାହାନ୍ତି, ମୁଁ ଡାକ୍ତର କୁଆଡ଼େ ଗଲେ, ନା ଡାକ୍ତର ଖାଇବାକୁ ଯାଇଛନ୍ତି। ତା'ପରେ ପେନ୍ ହେଲା ପ୍ରତି ଅଧଘଣ୍ଟାକେ ଥରେ ମୁଁ ଯାଇପାରେ 5-6 ସେ ସିକ୍ୟୁରିଟି ଗାର୍ଡ଼ ଝିଅକୁ ପଚାରିଲି, ମୁଁ ଏମିତି ପଚାରିଛି 6 ଯାଏଁ, ନା 1:30 ରୁ
ମୁଁ ପଚାରିଛି, ଏମାନେ ସବୁ ଯାଇ ପଚାରିଛନ୍ତି ଭିତରକୁ ପୁରେଇ ଦେଲାନି କି କିଏ ଡାକ୍ତର କରିଦେଲା, ଡାକ୍ତର ତ ନାହାନ୍ତି, ଆମେ କ'ଣ କରିବୁ? ମୁଁ ଡାକ୍ତର ଡ୍ୟୁଟି କେତେଟା ଯାଏଁ କହିଲେ ସକାଳ ଆଜି 9ଟାରୁ କାଲି ସକାଳ 9ଟା ଯାଏଁ, ମୁଁ ଯାଏ 9ଟାରେ ଖାଇବାକୁ କ'ଣ 2ଟାରୁ ଯାଇଛନ୍ତି ଏତେ 6ଟା ଯାଏଁ ଖାଉଛନ୍ତି ବସିକିରି, ସିଏ ଶୋଇଛନ୍ତି ଭିତରେ, ସିଏ ଆସୁନାହାନ୍ତି ଏସି ଲଗାଇକିରି, ମୁଁ ଏକଥା କହିଲି ନା ସେ କଥା ମୁଁ କହିପାରିବିନି, ଆମ କାମ ହେଲା ଯେତିକି ଆମେ ବରାଦ ଆମେ ସେତିକି କହିବୁ, ଅଧିକା କହିପାରିବୁନି। ଇଏ ଅବହେଳାଟା ହେଉଛି ଲେଡ଼ି ଡାକ୍ତର ଯିଏ ଥିଲେ ତାଙ୍କରି ସକାଶେ ପାଲା ହେଇଛି। କ'ଣ ନିବେଦନ କରିବେ ସରକାର ନିବେଦନ? ଯେଉଁ ଜନନୀ ସୁରକ୍ଷା ଯୋଜନା କରିଛନ୍ତି, ଇଏ ତ ଜନନୀ ସୁରକ୍ଷା ଯୋଜନା ଏମିତି ଡାକ୍ତରମାନେ କରୁଛନ୍ତି ଆଉ କ'ଣ? ନବୀନ ପଟ୍ଟନାୟକ ଯେଉଁ ଜନନୀ ସୁରକ୍ଷା ଯୋଜନା କରିଛନ୍ତି, ଜନକୀ ଏମିତି ସବୁ ସୁରକ୍ଷା ଦେଉଛନ୍ତି, ପିଲାଙ୍କୁ ଏମିତି ସବୁ ସୁରକ୍ଷା ଦେଉଛନ୍ତି ଆଉ କ'ଣ? ଡାକ୍ତରମାନେ ମନ ଇଚ୍ଛା ସବୁ କରୁଛନ୍ତି, ନର୍ସମାନେ ମନ ଇଚ୍ଛା କରୁଛନ୍ତି, ଲୋକଙ୍କୁ ସୁବିଧା ଦେଉନାହାନ୍ତି କି ଲୋକଙ୍କୁ ପଚାରୁନାହାନ୍ତି, ବେଡ଼୍ ଏତେ ଦେଉନାହାନ୍ତି, ଝିଅ ଆମର ଗଡ଼ୁକିରି କାନ୍ଦୁଛି କାନ୍ଦୁଛି, ଟିକେ ବେଡ଼୍ ଦିଅ ତ ସେ ଗଡ଼ୁ ଦିଏ, ତଥାପି ସେ ଦେଉନାହାନ୍ତି କି ଶୁଣୁନାହାନ୍ତି।